ଫରଏଭରରେ କାମ କରିବାର ସହଜ ଉପାୟ। ଫରଏଭରରେ କାମ କରିବାକୁ ହେଲେ ଆଜିକାଲି ଏଆଇ ଯୁଗ ବାହାରିଗଲାଣି। ଏଆଇରେ ଲୋକମାନେ ସବୁ ଡିଜିଟାଲ ଦୁନିଆ ଗୁଡ଼ାକରେ ସବୁ ଏଆଇରେ ଡିଜିଟାଲି ସବୁ କାମ, ଡିଜିଟାଲ ମାର୍କେଟିଂ କରନ୍ତି। ଯେତିକି ଲିଡ଼୍ ଗୁଡ଼ାକ ବି ପରଚେସ୍ କରିବାକୁ ଲୋକମାନେ ଅଟୋମେସନ୍ ସିଷ୍ଟମ୍ରେ, ଡିଜିଟାଲି ସ୍ମାର୍ଟଫୋନ୍ ମାଧ୍ୟମରେ ବା ଅଟୋ ସିଷ୍ଟମ୍ ମାଧ୍ୟମରେ ଲୋକମାନେ କାମ କରୁଛନ୍ତି। ଆଜିକାଲି ଲିଡ଼୍ ଜେନେରେସନ୍ କରିବାଟା ବହୁତ ବଡ଼ ମୁଣ୍ଡ ବ୍ୟଥାର କାମ ହେଇଗଲାଣି। ତ ସବୁ ଲିଡ଼୍ ଜେନେରେସନ୍ କରିବା ପାଇଁ ଲୋକମାନେ ସବୁ ବାର ବାର କଲିଂ କରି କରିକି ସେଇ ପୁରୁଣା ପୁରୁଣାର କାମକୁ ନେଇକି କାମ କରୁଛନ୍ତି। ତ ଆଜିକାଲି ଲିଡ଼୍ ଜେନେରେସନ୍ କରିବାଟା ବହୁତ ବଡ଼ କଷ୍ଟର କଥା ହେଇଯାଉଛି, କାହିଁକି ନା ଲିଡ଼୍ ଜେନେରେସନ୍ କରିବା ଏତେ ସହଜ ନୁହଁ। ଗୋଟେ ଲୋକଙ୍କୁ ବାର ବାର କଲ୍ କରିକିରି ସେ ଲୋକ ଯଦି ନିଜ ପାଖରେ କଣ୍ଟାକ୍ଟ ନ ହେବ, ସେ ପୁଣି ଜଏନ୍ ନ କରିବ, ତାହେଲେ ପ୍ରୋବ୍ଲେମ୍ ହେଇଯିବ। ତ ଲିଡ଼୍କୁ ବାର ବାର କଣ୍ଟାକ୍ଟ କରିକିରି ଥକି ଯାଉଥିବେ। ତ ସେଥିପାଇଁ ଫରଏଭରରେ କାମ କରିବାକୁ ଅଛି, ତାହେଲେ ଫୁଲ୍ ଅଟୋମେସନ୍ ସିଷ୍ଟମ୍ରେ କାମ କରନ୍ତୁ ଆଉ ଲିଡ଼୍ ଗୁଡ଼ାକ ଏମିତି ପୁରୁଣା ମଡ଼େଲରେ କାମ ନ କରିକି ନ୍ୟୁ ମଡ଼େଲରେ କାମ କରନ୍ତୁ ଆଉ ଏହି ଡିଜିଟାଲ ଦୁନିଆକୁ ଅଟୋମେସନ୍ ସିଷ୍ଟମ୍ରେ